ସାନ୍ତା କ୍ଲଜ୍ଙ୍କ ବିଷୟରେ ଅନେକ କଥା ପ୍ରଚଳିତ। କୁହାଯାଏ କି ଥରେ ସନ୍ଥ ନିକୋଲସ୍କୁ ମାୟାର ଜଣେ ଏପରି ବ୍ୟକ୍ତି ବିଷୟରେ ସୂଚନା ମିଳିଲା ଯିଏକି ଜଣେ ବହୁତ ଧନଶାଳୀ ଥିଲା, କିନ୍ତୁ କିଛି ସମୟ ପରେ ବ୍ୟାପାରର ପ୍ରବଳ କ୍ଷତି ହେବାରୁ ସେ କାଙ୍ଗାଳ ହୋଇଯାଇଥିଲା। ସେହି ବ୍ୟକ୍ତିଙ୍କର ଚାରୋଟି ଝିଅ ଥିଲେ, କିନ୍ତୁ ତାଙ୍କର ବିବାହ ପାଇଁ ତା ପାଖରେ କିଛି ପଇସାପତ୍ର ନଥିଲା, ଏପରିକି ତା ପରିବାର ପାଇଁ ଖାଇବାକୁ ମଧ୍ୟ କିଛି ନଥିଲା। ଏହାପରେ ନିଜର ପରିବାରର ଏତେ ଖରାପ ଅବସ୍ଥା ଦେଖିପାରିଲାନି ସେହି ବ୍ୟକ୍ତି। ଝିଅମାନେ ବଡ଼ ହେଲେ ଏବଂ ବିବାହ ଯୋଗ୍ୟ ହେଲେ, ସେତେବେଳେ ସେ ନିଷ୍ପତ୍ତି କଲେ କି ତାଙ୍କର ଚାରି ଝିଅଙ୍କ ମଧ୍ୟରୁ ଜଣେ ଝିଅକୁ ବିକ୍ରି କରିଦେବେ। ଏଥିରୁ ମିଳିବା ଟଙ୍କାରେ ନିଜର ପରିବାରର ପାଳନପୋଷଣ କରିବା ସହ ଅନ୍ୟ ଝିଅମାନଙ୍କର ବିବାହ କରିବେ। ଆସନ୍ତା ଦିନରେ ନିଜର ଗୋଟିଏ ଝିଅକୁ ବିକ୍ରି କରିବା ପାଇଁ ବିଚାର କରି ରାତ୍ରିରେ ଶୋଇପଡ଼ିଥିଲେ, କିନ୍ତୁ ସେହିଦିନ ରାତ୍ରିରେ ସନ୍ଥ ନିକୋଲସ୍ ତାଙ୍କ ଘରେ ପହଞ୍ଚିଲେ ଏବଂ ଚୁପଚାପ ଝରକା ବାଟେ ଦେଇ ସୁନା ମୁଦ୍ରାର ଭରା ଏକ ମୁଣା ଘରେ ପକାଇ ଚାଲିଗଲେ। ସକାଳେ ଯେତେବେଳେ ସେହି ବ୍ୟକ୍ତି ଜଣଙ୍କ ନିଦ ଭାଙ୍ଗିଲା ଏବଂ ସେ ସୁନା ମୁଦ୍ରା ଦେଖି ପାଖରେ ପଡ଼ିଥିବା ଦେଖିଲେ, ଯେତେବେଳେ ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଭାବିଲେ ଏହି ବ୍ୟାଗ୍ ଏଠାକୁ କୁଆଡ଼ୁ ଆସିଲା। ଆଖପାଖ ଚାରିପାଖେ ଦେଖିଲେ, କିନ୍ତୁ ତାଙ୍କୁ କେହି ବି ଦେଖାଗଲେ ନାହିଁ। ସେତେବେଳେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ଏହି ବ୍ୟାଗ୍କୁ ନିଜ ପାଖରେ ରଖିଲେ ଏବଂ ବଡ଼ ଧୁମ୍ଧାମ୍ରେ ନିଜର ଚାରି ଝିଅଙ୍କର ବିବାହ କଲେ। ପରେ କିନ୍ତୁ ତାଙ୍କୁ ଜଣାପଡ଼ିଲା କି ଏହି ମୁଣାଟି ସନ୍ଥ ନିକୋଲସ୍ ହିଁ ତାଙ୍କର ଝିଅମାନଙ୍କର ବିବାହ ପାଇଁ ତାଙ୍କ ଘରେ ଛାଡ଼ିଥିଲେ। ଫ୍ରେଣ୍ଡସ୍, ଏହା ଥିଲା ସାନ୍ତା କ୍ଲଜ୍ ବିଷୟରେ କିଛିଟା ଷ୍ଟୋରି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।